ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୂନମ କ୍ରିଏସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ଆଳୁ ତରକାରୀ। ଦେଖନ୍ତୁ, ତରକାରୀ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି। ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ଏମିତି ମାଛ ତରକାରୀ ବନେଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁକୁ ତେଲରେ ଭଲ ଭାବରେ ଭାଜି ନେବା। ଏମିତି ଲାଲ ଲାଲ କରିକି ଭାଜି ନେବା। ଏବେ ସେମ୍ କଢ଼େଇରେ ଆମେ ଦେବା ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ରିଫାଇନ୍ ବି ନେଇପାରିବେ। ତେଲ ତାତିଲେ ଆମେ ଦେବା ତେଜପତ୍ର। ତେଜପତ୍ରକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଦେବା ଆମେ କଟା ପିଆଜ। ପକେଇକି ପିଆଜକୁ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ପିଆଜ ଲାଲ ଲାଲ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମଉଳିଗଲାଣି ପିଆଜ। ଏବେ ଆମେ ସେଥିରେ ଅଦା ରସୁଣ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଇ ମସଲାକୁ ପକାଇବା। ପକେଇକି ଟିକେ କଷିବା। ଏବେ ଦେବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ସ୍ୱାଦ ଅନୁସାରେ ଦେବା ଲୁଣ। ପକେଇକି ଆମେ ଭଲ ଭାବରେ ଏକୁ କଷି ନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ଫିସ୍ ମସଲା ପକାଇବା। ଫିସ୍ ମସଲା ପକେଇକି ଟିକେ କଷିବା। ଏବେ ଆମେ ଟିକେ ପାଣି ଦେବା। ଅଳ୍ପ ପାଣି ଦେଇକି ଏକୁ ଟିକେ କଷି ନେବା। ଏବେ ଆମେ ଭଜା ଆଳୁକୁ ପକାଇବା। ପକେଇକି ଗୋଳେଇ ନେବା। ଦେଖନ୍ତୁ, ଆଳୁ ଆମର ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ଆପଣଙ୍କ ଅନୁସାରେ ଆପଣ ଜି ପାଣି ଦେବେ। ଦେଖନ୍ତୁ, ପାଣି ଦେଇକି ଆମେ ଏହାକୁ ଘୋଡ଼େଇ ନେବା। ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଏହାକୁ ଫୁଟିବା ପାଇଁ। ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି ଭଲ ଭାବରେ। ଆଳୁ ବି ଆମର ସିଝି ଯାଇଛି। ଏବେ ଆମେ ସେଥିରେ ଭଜା ମାଛକୁ ପକାଇବା। ପକାଇକି ଟିକେ ଗୋଳେଇ ନେବା। 2 ମିନିଟ୍ ୟାକୁ ଫୁଟାଇ ନେବା। ଦେଖନ୍ତୁ, ଏବେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇକି ଗୋଳେଇ ନେବା। ଆମର ରେଡ଼ି ହୋଇଗଲା ମାଛ ଆଳୁ ଝୋଳ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।